ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭିଜନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଓଡ଼ିଶା ଭିଜନ ନ୍ୟୁଜ୍। ଆରମ୍ଭ କରିବା ଆଜିର 10ଟି ବ୍ରେକିଂ ନ୍ୟୁଜ୍। ପୁଣି ବନ୍ଦ ହେଲା ହରମୁଜ ସମୁଦ୍ର ପଥ। ଆମେରିକାର ହମଲା ପରେ ଇରାନ ହରମୁଜ ଷ୍ଟ୍ରେଟ୍ରେ ତେଲ ପରିବହନ ବନ୍ଦ କରିଥିବା ଖବର ସାମ୍ନାକୁ ଆସିଛି। ଏହାର ପ୍ରଭାବରେ ବିଶ୍ୱ ତେଲ ବଜାରରେ ଚିନ୍ତା ବଢ଼ିଛି ଏବଂ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ମିସାଇଲ ଓ ଡ୍ରୋନ୍ ଆକ୍ରମଣ ଜାରି ରହିଥିବା ବେଳେ ଶାନ୍ତି ପ୍ରୟାସ ଉପରେ ପୁଣି ପ୍ରଶ୍ନ ଉଠିଛି। ରଥଯାତ୍ରା ବେଳେ ଓଡ଼ିଶାରେ ପୁଣି ପ୍ରବଳ ବର୍ଷାର ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ, ଆଇଏମ୍ଡି ପକ୍ଷରୁ ଆସନ୍ତା 4 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, ବଜ୍ରପାତ ଓ ଝଡ଼ ପବନ ପାଇଁ ସତର୍କତା ଜାରି କରାଯାଇଛି। ବିଶେଷ କରି ଉତ୍ତର ଓ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷା ହେବାର ଆଶଙ୍କା ରହିଛି। ରଥଯାତ୍ରାରେ ଯୋଗ ଦେଉଥିବା ଶ୍ରଦ୍ଧାଳୁଙ୍କୁ ସତର୍କ ରହିବା ସହ ପାଣିପାଗ ବିଭାଗର ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। ଆଉ ଗଡ଼ିବନି ପୁରୁଣା ଗାଡ଼ି। ଗାଡ଼ି ମାଲିକଙ୍କ ପାଇଁ କଡ଼ା ହେଲା ନିୟମ। ଫିଟନେସ୍ ସାର୍ଟିଫିକେଟ୍ ନଥିବା କିମ୍ବା ନିୟମ ଉଲ୍ଲଂଘନ କରୁଥିବା ପୁରୁଣା ଗାଡ଼ି ଧରାପଡ଼ିଲେ ଆଉ କେବଳ ଫାଇନରେ ନିସ୍ତାର ମିଳିବ ନାହିଁ, ପରିସ୍ଥିତି ଅନୁଯାୟୀ ଗାଡ଼ିକୁ ସିଜ୍ କରାଯାଇପାରେ। ତେଣୁ ସମସ୍ତ ଗାଡ଼ି ମାଲିକ ନିଜ ଗାଡ଼ିର ଫିଟନେସ୍, ବୀମା, ପଲ୍ୟୁସନ୍ ଓ ଅନ୍ୟାନ୍ୟ କାଗଜପତ୍ର ଅପଡେଟ୍ ରଖିବାକୁ ପ୍ରଶାସନ ପରାମର୍ଶ ଦେଇଛି। ବିଶ୍ୱରେ ଯୁଦ୍ଧ ପରିସ୍ଥିତି ତୀବ୍ର ହେଉଥିବା ସତ୍ତ୍ୱେ ସୁନା ଦରରେ ହ୍ରାସ ଦେଖାଦେଇଛି। ଆମେରିକାର ଉଚ୍ଚ ସୁଧହାର ଓ ଫେଡେରାଲ ରିଜର୍ଭର କଠୋର ନୀତି ଯୋଗୁଁ ସୁନା ଉପରେ ଚାପ ବଢ଼ିଛି। ଅନ୍ୟପଟେ ଅଶୋଧିତ ତୈଳ ଦର 5%ରୁ ଅଧିକ ବୃଦ୍ଧି ପାଇଥିବାରୁ ମହଙ୍ଗାମୀ ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନ ନିବେଶକଙ୍କ ନଜର ବିଶ୍ୱ ବଜାରର ପରବର୍ତ୍ତୀ ଗତିବିଧି ଉପରେ ରହିଛି। ଓଡ଼ିଶା ସରକାର ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବାକୁ ପ୍ରସ୍ତୁତି କରୁଛନ୍ତି। ଏଥର 1 କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5000 ଡିବିଟି ମାଧ୍ୟମରେ ଜମା ହେବ। ତେବେ ସରକାରଙ୍କ ପକ୍ଷରୁ ଅନ୍ତିମ ସରକାରୀ ଘୋଷଣା ଆସିବା ବାକି ରହିଛି। ଦଶମ ଶ୍ରେଣୀ ପାସ୍ ଯୁବକ ଯୁବତୀଙ୍କ ପାଇଁ ଆସିଛି ବଡ଼ ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ 2026 ପାଇଁ ବିଭିନ୍ନ ପଦବୀରେ ନିଯୁକ୍ତି ବିଜ୍ଞପ୍ତି ଜାରି ହୋଇଛି। ଦଶମ ପାସ୍ ପ୍ରାର୍ଥୀମାନେ ନିଜ ଜିଲ୍ଲାରେ ଚାକିରି ପାଇଁ ଆବେଦନ କରିପାରିବେ। ଯୋଗ୍ୟତା, ପଦବୀ ଏବଂ ଆବେଦନର ଶେଷ ତାରିଖ ସମ୍ପର୍କରେ ସରକାରୀ ବିଜ୍ଞପ୍ତି ଦେଖି ଆବେଦନ କରନ୍ତୁ। ଓଡ଼ିଶା ପାଠ୍ୟପୁସ୍ତକ ବିବାଦ ମାମଲାରେ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟି ଓ ଅନିୟମିତତା ପଛରେ କିଏ ଦାୟୀ, ତାହାର ଗଭୀର ତଦନ୍ତ ହେବ। ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟରେ ରାଜନୈତିକ ମାହୋଲ ମଧ୍ୟ ସରଗରମ ହୋଇଉଠିଛି। ମୁକ୍ତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏବେ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଆରମ୍ଭ ହେବ ନିଶା ବିରୋଧୀ ସଚେତନତା ଅଭିଯାନ। ନିଶାଦ୍ରବ୍ୟର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ସରକାରଙ୍କ ଏହି ପଦକ୍ଷେପକୁ ସମାଜର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଓଡ଼ିଶା ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଅପଡେଟ୍। ନିର୍ବାଚନ କମିଶନ ସଚିବ ସନ୍ତୋଷ କୁମାର ଦାସଙ୍କ ସୂଚନା ଅନୁଯାୟୀ, ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା ବର୍ଷ ଏପ୍ରିଲ ମେ ମାସରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରଥମ ଥର ପାଇଁ ଘରକୁ ଘର ସର୍ଭେ ଏବଂ ବୁଥ୍ ଭିତ୍ତିକ ଭୋଟର ଯାଞ୍ଚ କରାଯିବ। 2027 ଜୁନ୍ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ we for Bhubaneswar ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅକାଳ ରଥଯାତ୍ରା ଆୟୋଜନକୁ ବିରୋଧ କରି ପ୍ରତିବାଦକାରୀମାନେ କହିଛନ୍ତି ଯେ ଏହା ମହାପ୍ରଭୁ ଜଗନ୍ନାଥଙ୍କ ପରମ୍ପରା ଓ ଗଜପତି ମହାରାଜଙ୍କ ମର୍ଯ୍ୟାଦା ପ୍ରତି ଅସମ୍ମାନ। ଶୀଘ୍ର କ୍ଷମା ପ୍ରାର୍ଥନା ଓ ଏଭଳି ରଥଯାତ୍ରା ବନ୍ଦ ନ କଲେ ଆନ୍ଦୋଳନ ସାରା ଓଡ଼ିଶାକୁ ବ୍ୟାପିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଓଡ଼ିଶା ଭିଜନ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।